କୁହାଯାଏ ଭଗବାନ ତରରୁ କେହି ଖାଲି ହାତରେ ଫେରି ନାହିଁ। ଆଉ ଏହି ବିଶ୍ୱାସକୁ ଆଖି ଆଗରେ ରଖି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଅଯୋଧ୍ୟା ରାମ ମନ୍ଦିରକୁ ଆସନ୍ତି। କେହି ନିଜ ମନସ୍କାମନା ପୂରଣ ପାଇଁ, କେହି କୃତଜ୍ଞତା ଜଣାଇବା ପାଇଁ, ତ ଆଉ କେହି ପ୍ରଭୁ ରାମଙ୍କ ଦର୍ଶନ ପାଇଁ। ସେମାନଙ୍କ ମଧ୍ୟରୁ ଅନେକ ଭକ୍ତ ନିଜର କଷ୍ଟ ଅର୍ଜିତ ଧନ ବାକ୍ସରେ ଅର୍ପଣ କରନ୍ତି, କାରଣ ସେମାନଙ୍କ ପାଇଁ ସେହି ଦାନ କେବଳ ଟଙ୍କା ନୁହେଁ, ସେ ହେଉଛି ଭକ୍ତି, ବିଶ୍ୱାସ, ସମର୍ପଣର ପ୍ରତୀକ। କଣ ହେବ ସେହି ଦାନ ବକ୍ସ ଯଦି ଚୋରି ହୋଇଯାଏ? ହଁ ଆଜ୍ଞା, ହଠାତ୍ ଏମିତି ସାମ୍ନାକୁ ଆସିଲା ଖବର। ରାମ ମନ୍ଦିର ଦାନ ଗଣତି ଗୃହରୁ ମହା ଘୋଟାଲା ପ୍ରକାଶ କଲା ଏସ୍ଆଇଟି। ଖବର ଯାହା ସାରା ଦେଶକୁ ସ୍ତବ୍ଧ କରିଦେଲା। ଖବର ଥିଲା ରାମ ମନ୍ଦିରରେ ଚୋରି ଘଟଣା। ଶେଷରେ କିଏ କଲା ଏହି ସାହସ? ଆଉ କେମିତି ଖୋଲିଲା ଏହି ରହସ୍ୟର ପରଦା? ପ୍ରତ୍ୟେକ ଭାରତୀୟ ଜାଣିଛନ୍ତି ଶତାବ୍ଦୀ ଶତାବ୍ଦୀ ଧରି ରାମ ମନ୍ଦିରକୁ ନେଇ ଚାଲିଥିବା ବିବାଦ। लाठी गोली खाएंगे, मंदिर वही बनाएंगे, लाठी गोली खाएंगे, मंदिर वही बनाएंगे। एक 462 साल पहले एक लुटेरे ने आकर अगर हमारे मंदिर को ध्वस्त किया है तो ये हमारे माथे पर कलंक है। पंजाब की तरह से हम अपने हाथों में रिवाल्वर पकड़ेंगे। ଆଉ ଏହି ବିବାଦର ଅନ୍ତ 2019 ମସିହା ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ପରେ ହୋଇଥିଲା। ଏହାପରେ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇଥିଲା ଏବଂ 2022 ଜାନୁଆରୀ 24ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହୋଇଥିଲା। ଏହାପରେ ମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସନ୍ତି ଆଉ ଦାନ ମଧ୍ୟ କରନ୍ତି। ରିପୋର୍ଟ ହିସାବରେ ସାଧାରଣ ଦିନରେ ଏହା 15ରୁ 20 ଲକ୍ଷ ଯାଉଥିବା ବେଳେ ପର୍ବପର୍ବାଣୀରେ ଏହା 30ରୁ 40 ଲକ୍ଷ ପର୍ଯ୍ୟନ୍ତ ହୋଇଥାଏ। ଏହି ଟଙ୍କା ଚୋରି ହେବା ଖବର ଅନେକ ସମୟରେ ଉଠିଥିଲେ ମଧ୍ୟ ଏହା ଲୋକଲୋଚନକୁ ଆସିଥିଲା ଯେତେବେଳେ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଲେଶ ଯାଦବ ଏବଂ ଅନ୍ୟ ବିରୋଧୀ ଦଳ ନେତା ଏହା ଉପରେ ଜୋର ଦେଇଥିଲେ। ସିଏମ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶରେ ଗଠିତ ହେଲା ଏସ୍ଆଇଟି ଏବଂ ଆରମ୍ଭ ହେଲା ତଦନ୍ତ। ଆଉ ଯାହା ସାମ୍ନାକୁ ଆସିଲା ତାହା ସମ୍ପୂର୍ଣ୍ଣ ଦେଶକୁ ଆଶ୍ଚର୍ଯ୍ୟ କରିଦେଲା। କେବଳ ହଜାର ହଜାର ନୁହଁ କି ଲକ୍ଷ ଲକ୍ଷ ବି ନୁହଁ, ଚୋରି ହୋଇଛି କୋଟି କୋଟି ଟଙ୍କା। 7 କୋଟି ଟଙ୍କାର ଚୋରି ହେଇଛି। ଦର୍ଶକ ଏସ୍ଆଇଟିର ପ୍ରାଥମିକ ଆକଳନରେ ପ୍ରତିଦିନ ପ୍ରାୟ 6ରୁ 8 ଲକ୍ଷ ଟଙ୍କା ହେରଫେର ହୋଇଥିବାର ସନ୍ଦେହ କରାଯାଇଛି। ଥରେ ଭାବି ଦେଖନ୍ତୁ ତ, ଏହି ହିସାବରେ କେତେ ଦିନ ଚୋରି ହୋଇଥିବ ଆଉ କେତେ ଟଙ୍କା ଚୋରି ହୋଇଥିବ। ନଗଦ ଟଙ୍କା ଛଡ଼ା ଆଉ ସୁନା ରୂପା ଅଲଙ୍କାର ମଧ୍ୟ ଦାନ କରାଯାଏ। ଆଉ ଏହାକୁ ନେଇ ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଯେପରିକି ଅନିଲ ବିଶ୍ୱକର୍ମା ମୁମ୍ବାଇର ଜଣେ ଦାମୀ ବ୍ୟବସାୟୀ ଦାବି କରିଛନ୍ତି ଯେ ସେ ଦାନ କରିଥିବା ରୂପାର ମାଲା ପାଇଁ ଅନେକ ମାସ ହେଲେ ମଧ୍ୟ ତାର ରସିଦ ପାଇନାହାନ୍ତି। ଭାରତରେ ଅନେକ ଗୁଡ଼ିଏ ବଡ଼ ବଡ଼ ମନ୍ଦିର ରହିଛି ଏବଂ ଏଠାରେ ଦାନ କରାଯାଇଥିବା ଟଙ୍କା, ସୁନା, ରୂପା, ଅଲଙ୍କାର ଗୁଡ଼ିକୁ ଠିକ୍ ଭାବରେ ଗଣତି କରିବା ପାଇଁ ସ୍ୱତନ୍ତ୍ର କର୍ମୀମାନେ ନିୟୋଜିତ କରାଯାଇଥାଏ। ସେହିପରି ରାମ ମନ୍ଦିରରେ ଲଗଭଗ 40 ଜଣ କର୍ମଚାରୀ ନିୟୋଜିତ କରାଯାଇଥିଲା। ଏହି 40 ଜଣ ମଧ୍ୟରେ ବ୍ୟାଙ୍କ କର୍ମଚାରୀ, ପ୍ରାଇଭେଟ ଅଡିଟ୍ ଟିମ୍ ଓ କେତେକ ମୁଖ୍ୟ କର୍ମଚାରୀ ରହୁଥିଲେ ଏବଂ ଗଣତି କାମ କରାଉଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଟଙ୍କା ଆଉ କେହି ନୁହେଁ, ସେହି ଗଣତି କରୁଥିବା ଲୋକ ହିଁ ଚୋରି କରୁଥିଲେ। ତେବେ ପ୍ରଶ୍ନ ଉଠୁଛି, କେମିତି କରୁଥିଲେ ଚୋରି? ଏତେ ଗୁଡ଼ିଏ ଟଙ୍କା ମନ୍ଦିର ଭିତରେ ଗଣିବା ଅସମ୍ଭବ, ତେଣୁ ମନ୍ଦିରରୁ 200 ମିଟର ଦୂରରେ ଏକ ଗୃହ କରାଯାଇଥିଲା ଆଉ ସେହି ଭିତରେ ଗଣାଯାଉଥିଲା ଟଙ୍କା। ଗୃହରେ ସିସି କ୍ୟାମେରା ମଧ୍ୟ ଲଗାଯାଇଥିଲା। ଏହାପରେ ବି ଗଣତି ଟଙ୍କାକୁ ନିଜ ପକେଟରେ ପୂରେଇ ନେଇ ସେଠାରେ ଥିବା ୱାସରୁମ୍ରେ ଲୁଚେଇ ଦେଉଥିଲେ ଆଉ ତାପରେ ଏହାକୁ ବାହାରକୁ ନେଇଯାଉଥିଲେ। ତେବେ ପୋଲିସ ଏହି ଘଟଣାକୁ ତଦନ୍ତ କରି 8 ଜଣଙ୍କୁ ଗିରଫ କରିଛି ଏବଂ ଆହୁରି ମଧ୍ୟ ତଦନ୍ତ ଜାରି ରଖିଛି।